ଏକ ଓଡ଼ିଶା ଫାୟାରମ୍ୟାନର ପୋଷ୍ଟ ବାହାରିଛି, ସମସ୍ତେ ଜାଣିଥିବ, ଯେଉଁଥିରେ 826ଟା ଅଗ୍ନିକ ଆଉ 115ଟା ଡ୍ରାଇଭର ପୋଷ୍ଟ ପାଇଁ ବାହାରିଛି। ତ ଏହା ପାଇଁ ମିନିମମ୍ କ୍ୱାଲିଫିକେସନ୍ ଦରକାର, +2 ପାସ୍ ହୋଇଥିବା ବାସ୍, ଆଉ ଡକୁମେଣ୍ଟ ହିସାବରେ 10th ସାର୍ଟିଫିକେଟ୍, +2 ସାର୍ଟିଫିକେଟ୍, ତା ସହିତ ଆଧାର କାର୍ଡ଼ ଆଉ ଫଟୋ ସିଗ୍ନେଚର ଏତିକ ଲାଗୁଛି। ମୋବାଇଲ ନମ୍ବର ଆଉ ଇମେଲ ଆଇଡ଼ି କମ୍ପଲସରି, OTP ଭେରିଫିକେସନ୍ ହେବ। ତ ଆମେ ଜାଣିବା ପୁରା ପ୍ରୋସେସ୍ କେମିତି ଆପ୍ଲାଏ କରିବା A to Z। ଆପଣମାନଙ୍କୁ ପ୍ରଥମେ ମୁଁ ଡାଇରେକ୍ଟ ଲିଙ୍କ ମୋ ଡେସ୍କ୍ରିପ୍ସନ୍ରେ, ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଦେଖିବେ ଡାଇରେକ୍ଟ ଲିଙ୍କ ଅଛି, ଆପଣଙ୍କୁ ଯିବାକୁ ପଡ଼ିବ। ତାପରେ ନେକ୍ସଟ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ପ୍ରୋସେସ୍ ଆପଣଙ୍କୁ କହିଦେଉଛି, ସେମ୍ ପ୍ରୋସେସ୍ରେ ଆପ୍ଲାଏ କରିପାରିବେ। ଆଉ ଆପ୍ ପାଇଁ ଜମାରୁ ଚାର୍ଜେସ୍ ବି ଲାଗୁ ନାହିଁ, ଆପଣଙ୍କ ପାଇଁ ଏଇଟା ବହୁତ ଭଲ ହେବ। ତ ଭିଡ଼ିଓଟା ପୁରା ଷ୍ଟାର୍ଟ କରୁଛି, ଆଉ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସେୟାର କରନ୍ତୁ। ପ୍ରଥମେ ମୋ ଭିଡ଼ିଓର ଡିସ୍କ୍ରିପ୍ସନ୍କୁ ଯାଉ, ଡାଇରେକ୍ଟ ଲିଙ୍କ ଅଛି ସେଠି, ଏଇ ୱେବସାଇଟ୍କୁ ଆପଣ ପଳେଇ ଆସିବେ, ଯେଉଁଠି ସାଇନ୍ ଅପ୍ ବା ରେଜିଷ୍ଟ୍ରେସନ୍ ଅପ୍ସନ୍ ମଧ୍ୟ ମିଳିଯିବ, ସେଥିରେ କ୍ଲିକ୍ କରିବେ। ଆଉ ଆପଣଙ୍କୁ ନିଜର ଇମେଲ୍ ଆଇଡ଼ି, ଯେଉଁଟାକୁ OTP ଯିବ ଇମେଲ୍ ଆଇଡ଼ିକି, ସେଟାକୁ ଦେବେ, କନଫର୍ମ କରିବେ ସେମ୍ ଇମେଲ୍ ଆଇଡ଼ିକି, ପାସୱାର୍ଡ଼ ଗୋଟେ କ୍ରିଏଟ୍ କରିବେ ମନେ ରଖିବେ, ଏଣ୍ଡ ମୋବାଇଲ୍ ନମ୍ବର ଦେଇକି ତାକୁ OTP ସେଣ୍ଡ କରିବେ। OTP ଆସିଲା ପରେ OTP ଭେରିଫିକେସନ୍ ମାରିବେ, ତାପରେ ଆପଣଙ୍କୁ ସାଇଟ୍ ଓପନ୍ ହୋଇଯିବ ଏଭଳିଆ ସ୍କ୍ରିନ୍ରେ, ଠିକ୍ ଅଛି। ଏଠି ଆପଣଙ୍କୁ ସବୁ ପ୍ରକାର ଜିନିଷ ମିଳିବ, ଯେମିତିକି ଆପଣଙ୍କୁ ଫାର୍ଷ୍ଟ ଡିଟେଲ୍ସରେ ଦେଖିବାର ଅଛି, ଷ୍ଟାର୍ଟ ଆପ୍ଲିକେସନ୍ ପୂର୍ବରୁ ଆପଣଙ୍କୁ ଆପ୍ଲିକେସନ୍ର କ୍ରାଇଟେରିଆ ଚେକ୍ କରିନେବାକୁ, କ'ଣ କ'ଣ ଆପ୍ଲିକେସନ୍ ପାଇଁ ଲାଗିବ, କେତେ କ୍ୱାଲିଟିର ଫଟୋ ଲାଗିବ, ଏସବୁ ଚେକିଂ କରିପାରିବେ, ପ୍ରୋସେସ୍ ପୁରା ଡିଟେଲ୍ସରେ ଆପଣଙ୍କୁ ମିଳିଯିବ। ନେକ୍ସଟ ଆପଣଙ୍କୁ ପୁରା PDF ବି ମଧ୍ୟ ମିଳିପାରିବ ଏଠି, ସେପାଇଁ ଆପଣଙ୍କୁ ଯିବାକୁ ପଡ଼ିବ, ଆପଣଙ୍କୁ ହୋମ୍ ପେଜ୍କୁ ଯିବାକୁ ପଡ଼ିବ। ହୋମ୍ ପେଜ୍ରେ ଗଲେ ଆପଣ ଦେଖିବେ ସାଇଟ୍ରେ, ଦେଖ ନୋଟିଫିକେସନ୍ର ପୁରା PDF ମଧ୍ୟ ପାଇପାରିବେ, କ'ଣ କ'ଣ ତାର ପ୍ରୋସେସ୍, ଏକ୍ଜାମ୍ର ସିଲାବସ୍, ସବୁକିଛି ସେ PDF ଭିତରେ ଆପଣ ପାଇପାରିବେ, କ'ଣ କ'ଣ ଫିଜିକାଲରେ ଅଛି, କ'ଣ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ତା'ର ଡିଟେଲ୍ସ ଜିନିଷ ଏହି PDF ଭିତରେ ପାଇଯିବେ। ତ ଆକୁ ମଧ୍ୟ ଆପଣ ଡାଉନଲୋଡ଼୍ କରିନେବେ, କାରଣ ଏଇଟା ମଧ୍ୟ ଆପଣଙ୍କ ପାଇଁ ଦରକାର ଆସିବ। ସିଲାବସ୍ ଏକା, କ'ଣ କ'ଣ ଏକ୍ଜାମ୍ ପାଟର୍ନ, ସବୁ ଜିନିଷ ଏହାରି ଭିତରେ ହିଁ ଅଛି ଆପଣଙ୍କୁ, କେତେଟା ପୋଷ୍ଟ, କେଉଁ ପୋଷ୍ଟ ପାଇଁ କେତେଟା ଭେକେନ୍ସି ରହିଛି। ଆଉ ହଁ, ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଥିଲି, କି ଯେଉଁମାନେ ଡ୍ରାଇଭର ପୋଷ୍ଟ ପାଇଁ ପକେଇବେ, ତାଙ୍କ ପାଇଁ ଡ୍ରାଇଭର ଲାଇସେନ୍ସ ଥିବା ଦରକାର ହେଭିର, ଆଉ ଏଇ ପୋଷ୍ଟଟା କେବଳ ପୁଅମାନଙ୍କ ପାଇଁ, ଝିଅମାନେ ପକେଇ ପାରିବେ ନାହିଁ। ଏ ଦୁଇଟା ଜିନିଷ କହିବା ପାଇଁ ଫାର୍ଷ୍ଟରୁ ଭୁଲି ଯାଇଥିଲି, ତ ସରି କହିଦେଉଛି। ନେକ୍ସଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆପ୍ଲାଇ ମେନୁକୁ ଯିବାକୁ ପଡ଼ିବ। ଆପ୍ଲାଇ ମେନୁକୁ ଯିବା ପାଇଁ ଆପଣଙ୍କୁ ଡ୍ୟାସବୋର୍ଡ଼କୁ ଯିବାକୁ ପଡ଼ିବ, ଆଉ ଡ୍ୟାସବୋର୍ଡ଼ରେ ଆପଣ ଆପ୍ଲାଇ ମେନୁ ପାଇଯିବେ। ସେଠି ଆପଣ ଷ୍ଟାର୍ଟ, ଯେଉଁଠି ଫାର୍ଷ୍ଟ ଷ୍ଟାର୍ଟିଂ ହୋଇଥିଲା ସେଠିକି ଆପଣ ଯିବେ, ଷ୍ଟାର୍ଟ ଆପ୍ଲିକେସନ୍ ମାରିବେ, ଆଉ ପୁରା ତଳକୁ ପଳେଇବେ, ଗୋଟେ ଠିକ୍ ଲଗେଇବେ ଆଇ କନଫର୍ମ। ନେକ୍ସଟ ଆପଣଙ୍କୁ କନଫର୍ମରେ କଣ୍ଟିନ୍ୟୁରେ ମାରିବାକୁ ପଡ଼ିବ। କଣ୍ଟିନ୍ୟୁ ଗଲା ପରେ ଦେଖନ୍ତୁ, ପୋଷ୍ଟ ଅଛି ଆମର, ଗୋଟେ ଅଛି ଫାୟାରମ୍ୟାନ୍, ଆଉ ଗୋଟେ ଅଛି ଡ୍ରାଇଭର, ଆଉ ଗୋଟେ ଅଛି ବୋଥ୍ ପାଇଁ। ଆପଣ ଚାହିଁଲେ ବୋଥ୍ ପାଇଁ ବି ପକେଇ ପାରିବେ, ଯଦି ଆପଣଙ୍କର ହେଭି ଲାଇସେନ୍ସ ଥିବ, +2 ପାସ୍ ଥିବେ, ତାହେଲେ ଆପଣ ବୋଥ୍ ପାଇଁ ବି ପକେଇ ପାରିବେ, ଯଦି ନଥିବ କେବଳ ଗୋଟେରେ ହିଁ ପକେଇବେ, ଯେଉଁଟା ହେଉଛି ଫାୟାରମ୍ୟାନ୍। ନେକ୍ସଟ ଆପଣଙ୍କୁ ଗୋଟେ ସିଲେକ୍ଟ କରିବାକୁ ପଡ଼ିବ ଭିତରୁ, ଆଉ ଆପଣ ନେକ୍ସଟକୁ ଯିବେ, ଆଉ ନେକ୍ସଟରେ ଗଲା ପରେ ଆପଣଙ୍କର ସିମ୍ପୁଲ୍ ଡିଟେଲ୍ସ ଯେମିତି ଫର୍ମରେ ମାଗେ ସେଭଳିଆ ମାଗିବ। ଫାର୍ଷ୍ଟ ଆପଣଙ୍କୁ ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍, ଏସବୁ ଜିନିଷ ମାଗିବ। ନିଜର ଫାର୍ଷ୍ଟ ନେମ୍ ଏଣ୍ଟର କରିବେ, ନିଜର ମିଡ଼ିଲ୍ ନେମ୍ ଏଣ୍ଟର କରିବେ, ନିଜର ଲାଷ୍ଟ ନେମ୍ ଏଣ୍ଟର କରିବେ। ସପୋଜ୍ ମୋ ନାଁ ସଞ୍ଜୟ କୁମାର ଦାସ, ତ ମୋର ଫାର୍ଷ୍ଟ ନେମ୍ ସଞ୍ଜୟ, ମିଡ଼ିଲ୍ ନେମ୍ କୁମାର, ସର୍ନେମ୍ ଦାସ, ଏଇଟା ସମସ୍ତେ ଜାଣିଥିବେ। ନେକ୍ସଟ ନିଜର ଡେଟ୍ ଅଫ୍ ବାର୍ଥ, ଏ କ୍ୟାଲେଣ୍ଡର ଭଳିଆ ଅପ୍ସନ୍ ଅଛି, ସେଠି ଆପଣଙ୍କୁ ସିଲେକ୍ଟ କରିନେବାକୁ ପଡ଼ିବ। ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କଲା ପରେ ଆପଣଙ୍କୁ ନେକ୍ସଟ ରହୁଛି ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବେ, ଜେଣ୍ଡର ମେଲ୍ କି ଫିମେଲ୍ କ'ଣ ଅଛି। ନେକ୍ସଟ ଆପଣଙ୍କର ଇମେଲ୍ ଆଇ ଡ଼ି ବଗେରା ସବୁ ଆସିଥିବ, ରିଲିଜିଅନ୍ ସିଲେକ୍ଟ କରିବେ, କାଷ୍ଟ ସିଲେକ୍ଟ କରିବେ, ଏସବୁ ଡିଟେଲ୍ ଦେଲା ପରେ ଆପଣଙ୍କୁ ନେକ୍ସଟ ମାଗିବ ଆପଣଙ୍କର, ଯଦି କୌଣସି ସ୍ପୋର୍ଟସ୍ ପର୍ସନ୍ ବା ଆଗରୁ ହୋମଗାର୍ଡ଼ ଅଛନ୍ତି ସେ ଅପ୍ସନ୍ ମଧ୍ୟ କ୍ଲିକ୍ କରିବେ। ନେକ୍ସଟ ଆଇଡ଼େଣ୍ଟି ପ୍ରୁଫ୍ ହିସାବରେ ଆପଣ ଆଧାର କାର୍ଡ଼ ଦେଇପାରିବେ, ଆଉ ଆଇଡ଼େଣ୍ଟି କାର୍ଡ଼ ନମ୍ବରରେ ଆପଣଙ୍କର ଆଧାର ନମ୍ବର ଏଣ୍ଟର କରିବେ ଏ ଜାଗାରେ। ଯଦି ଅନ୍ୟ କୌଣସି ଭୋଟର ଆଇ କାର୍ଡ଼ ଦେଉଛନ୍ତି, ତେବେ ଏଇଠି ଭୋଟର ଆଇ କାର୍ଡ଼ ନମ୍ବର ଏଣ୍ଟର କରିବେ। ଯଦି ପାନ୍ କାର୍ଡ଼ ଦେଉଛନ୍ତି, ତ ପାନ୍ କାର୍ଡ଼ର ନମ୍ବର ଏଣ୍ଟର କରିବେ। ମୁଁ ଏଇଟା ଭୁଲ ନମ୍ବର ଦେଉଛି, କାରଣ ଆଧାର କାର୍ଡ଼ ନମ୍ବର ଦେଇ ହେବନି, ଭିଡ଼ିଓରେ ଭିଡ଼ିଓ ଡିଲେଟ୍ ହୋଇଯିବ। ନେକ୍ସଟ ଆପଣଙ୍କୁ ଆଧାର କାର୍ଡ଼ ଅପଲୋଡ଼ କରିବାକୁ ପଡ଼ିବ, ଏଇ ପ୍ଲେସ୍ରେ ଆପଣ ସିଲେକ୍ଟ କରିବେ ଆଉ ଅପଲୋଡ଼ କରିଦେବେ। JPG ଫାଇଲ୍ରେ 100 KB ଅଧିକ ନିହାତି ହୋଇଥିବା ଦରକାର, 300 KB ଭିତରେ। ନେକ୍ସଟ ଆପଣଙ୍କୁ ପଡ଼ିବ ES9 ଦେବାକୁ ପଡ଼ିବ, ତାପରେ ଆପଣଙ୍କୁ ଯଦି NCC ସାର୍ଟିଫିକେଟ୍ ଥିବେ ES ଲଗେଇବେ, ନହେଲେ ନ ଲଗେଇବେ, ଯଦି ମେରିଟ୍ ଥିବେ ES ଲଗେଇବେ, ନହେଲେ ନ ଲଗେଇବେ। ନେକ୍ସଟ ନିଜର ଫାଦର୍ସ ନେମ୍, ଫାର୍ଷ୍ଟ ନେମ୍ ଫାଦର୍ସର, ମିଡ଼ିଲ୍ ନେମ୍ ଫାଦର୍ସର, ଲାଷ୍ଟ ନେମ୍ ଫାଦର୍ସର ମଧ୍ୟ ଦେବାକୁ ପଡ଼ିବ, ଯେମିତି ନିଜ ନାମରେ ଦେଇଥିଲେ ସେମିତି। ତାପରେ ନିଜର ଆଡ୍ରେସ୍, ଏଟ୍ ପୋଷ୍ଟ, କଣ୍ଟ୍ରି, ଏସବୁ ଜିନିଷ ଡିଟେଲ୍ସରେ ଅଛି, ଆପଣଙ୍କୁ ସିଲେକ୍ଟ କରିନେବାକୁ ପଡ଼ିବ। ଆଉ ତାପରେ ଯଦି ପର୍ମାନେଣ୍ଟ ଆଡ୍ରେସ୍ ଆଉ ଆପଣଙ୍କର କରେଣ୍ଟ ଆଡ୍ରେସ୍ ଦୁଇଟା ଯାକ ସେମ୍ ଥିବ, ତାହେଲେ ନେକ୍ସଟ ଅପ୍ସନ୍ରେ ଆପଣଙ୍କୁ ଯେଉଁ ଗୋଟେ ଠିକ୍ ଗୋଲ୍ରେ ହେଇକି ଅଛି, ସେଇଠି ଆପଣ ଠିକ୍ ଚିହ୍ନ ମାରିବାର ଅଛି, ତାହେଲେ ଦୁଇଟା ଆଡ୍ରେସ୍ ସମାନ, ଯଦି ନଥିବ ତାହେଲେ ଅଲଗା ଅଲଗା ମଧ୍ୟ ଲଗେଇ ପାରିବେ। ନେକ୍ସଟ 7 କଣ୍ଟିନ୍ୟୁରେ ଯିବେ, ତାପରେ ଷ୍ଟେପ୍ରେ ଆପଣଙ୍କୁ ମେଟ୍ରିକ୍ ସାର୍ଟିଫିକେଟ୍ ମାଗିବ, ଆଉ ଆପଣଙ୍କର +2 ସାର୍ଟିଫିକେଟ୍ ମାଗିବ, ୱେବ୍ ଅପଲୋଡ଼୍ କରିବା ପାଇଁ ପଡ଼ିବ। ତା ସହିତ ରିଡ଼୍ ଓଡ଼ିଆ, ରାଇଟ୍ ଓଡ଼ିଆ, ସ୍ପିକ୍ ଓଡ଼ିଆ ମଧ୍ୟ ଦେବାକୁ ପଡ଼ିବ। ତ ମେଟ୍ରିକ୍ କେଉଁ ବୋର୍ଡ଼ରୁ ଆପଣ ପାସ୍ କରିଛନ୍ତି, BSC ଓଡ଼ିଶାରୁ ମୁଁ ପାସ୍ କରିଛି, ତ BSC ଓଡ଼ିଶା ଲଗେଇବି, ଆଉ
प्लस टू सी एच एस सी ओडिशा तापर दुटा जाक सर्टिफिकेट आपको अपलोड कराया पड़ो आवन कंटिन्यू रुक पड़ो। नेक्स्ट सेक्शन में आपको फोटो सिग्नेचर आउ जो मैंने एससी कास्ट कि एस टी कास्ट बिलंग करते कास्ट सर्टिफिकेट अप्लाई कराया पड़ो जो मैंने ड्राइविंग लाइसेंस अप्लाई करते आम ड्राइवर पर तो ड्राइविंग लाइसेंस अपलोड कराया पड़ो बास एतिको काम आपंकर फर्म अप्लाई शेष हो कि काम ही ना। नेक्स्ट नेक्स्ट स्टेप आपको सिलेक्ट करा पड़ो कौ डिस्ट्रिक्ट आपड़ एप्लाई करेंगे निजर डिस्ट्रिक्ट प्रिफरेन्स देते आउ सेवेन कंटिन्यू मारे बस फाइनाल सबमिट होपर प्रिव्यू थे करने सब जगह ठीक ठाक अच्छी ना डिटेल्स जो डिटेल्स सब ठीक ठाक अच्छे कनफर्म मारिदेवे सबमिट मारिदेवे आपन सामने ये गोटे प्रिंट आसो आप प्रिंट काढ़ नहीं पारे रखिपारे निज पाखे।